ଡାକରା ବିଭୀଷଣ ମନ୍ଦିର। ଡାକରା ବିଭୀଷଣଙ୍କ ଭିତର ଦୃଶ୍ୟ, ମନ୍ଦିର ଭିତର ଦୃଶ୍ୟ। ଡାକରା ବିଭୀଷଣ ମନ୍ଦିର ଭିତର ଦୃଶ୍ୟ, କମରାର ଦୃଶ୍ୟ। ପୁରାଣରେ ବର୍ଣ୍ଣିତ ଅଛି ମନ୍ଦିରକୁ ନିଜେ ବିଭୀଷଣ ତିଆରି କରିଥିଲେ। ଏହା ସିଂହଦ୍ୱାର ପାଖାପାଖି ଲିଙ୍ଗରାଜ ମନ୍ଦିରର ପୂର୍ବ ପଟରେ ଏ ମନ୍ଦିର। ଡାକରା ବିଭୀଷଣ ମନ୍ଦିର। ଡାକରା ବିଭୀଷଣ ମନ୍ଦିର ଭୁବନେଶ୍ୱର। ବାହାରେ ଥିବା ଦୃଶ୍ୟ। ଡାକରା ବିଭୀଷଣଙ୍କ ମନ୍ଦିର ସିଂହଦ୍ୱାର ପାଖାପାଖି ଲିଙ୍ଗରାଜ ମନ୍ଦିର, ସିଂହଦ୍ୱାର ପାଖାପାଖି ପୂର୍ବ ପଟେ। ମନ୍ଦିର ପାର୍ଶ୍ୱ ଦେଇ ଶ୍ରୀ ଗଣେଶ ମହାପୁର। ବାହାର ଦୃଶ୍ୟ। ମନ୍ଦିର ବାହାର ଦୃଶ୍ୟ। ପଛପଟର ଦୃଶ୍ୟ। ମାଙ୍ଗଳିକ କାର୍ଯ୍ୟ ହେବା ପାଇଁ ସବୁ ମଣ୍ଡପ ହେଇଛି ଦେଖିପାରୁଥିବେ। ନିଜେ ବିଭୀଷଣ ଆସି ଏ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ଡାକରା ବିଭୀଷଣ। ଡାକରା ମାନେ ଡାକିବା। ପଛପଟର ଦୃଶ୍ୟ ସବୁ। ଡାକରା ବିଭୀଷଣ ମନ୍ଦିର।